ବଲାଙ୍ଗୀର ଜିଲ୍ଲା ବଡ଼ମାଳ କଳାବାରୁଦ କାରଖାନା ଆୟୁଧ ନିର୍ମାଣ ବିଦ୍ୟାଳୟଠାରେ ବଡ଼ମାଳ ମଜଦୁର ସଂଘ ଆନୁକୂଲ୍ୟରେ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ରାଷ୍ଟ୍ରୀୟ ପଦାଧିକାରୀମାନଙ୍କୁ ନେଇ ତିନିଦିନିଆ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂ ଦେଓ ଯୋଗଦାନ କରି ବୈଠକକୁ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ କାରଖାନାର ମହାପ୍ରବନ୍ଧକ ରାକେଶ ଚୌଧୁରୀ, ଜାତୀୟ ମଜଦୁର ସଂଘ ସଭାପତି ତ୍ରି କମାର, ସାଧାରଣ ସମ୍ପାଦକ ମୁକେଶ ସିଂ, ଉପସଭାପତି ଏମ୍ପି ସିଂ ଓ ପେଟ୍ରନ୍ ଏସ୍ଏନ୍ ବାର୍ବେ ପ୍ରମୁଖ ଯୋଗଦାନ କରି ସାଂଗଠନିକ ତଥା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ସାଂସଦ ଶ୍ରୀମତୀ ସିଂଦେଓ କହିଥିଲେ, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀକୁ 3 ଗୋଟି ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବା ପାଇଁ ରେଳମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଅନୁରୋଧ କରିଛନ୍ତି। ଏହାସହ କାରଖାନା ପରିସରରେ ଖାଲି ପଡ଼ିଥିବା ଜମିରେ ଜିଲ୍ଲାର ଉନ୍ନତିମୂଳକ କାମ ପାଇଁ ଛୋଟ ଛୋଟ ଉଦ୍ୟୋଗ ସ୍ଥାପନା କରି ଅଞ୍ଚଳର ଲୋକେ ଆତ୍ମନିର୍ଭରଶୀଳ ବୋଲି ବଡ଼ମାଲ ମହାପ୍ରବନ୍ଧକଙ୍କ ସହ ଆଲୋଚନା କରିଥିଲେ ବୋଲି କହିଥିଲେ। ବଲାଙ୍ଗୀର ସାଂସଦ ହିସାବରେ ମୁଇଁ ବି ଚାହୁଁଛି କି ଇନେ ଏଫିସିଏଣ୍ଟଲି ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରିର କାମ ଚଲେ, ଆଉ ଯେତିକି ଆମେ ଇନେ ଡେଭଲପମେଣ୍ଟ କରିପାରମୁ, ଲୋକମାନଙ୍କର ପାଇଁ ବି କିଛି ସୁବିଧା କରାଇପାରମୁ, ତାଙ୍କର ଏକ୍ସେସ୍ ଲ୍ୟାଣ୍ଡରେ ଯେତିକି ସେମାନେ ସ୍ପେୟାର କରିପାରିବେ, ଯଦି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଆକ୍ଟିଭିଟି କରିପାରମୁ, ତ ସେଇଟା ସମସ୍ତଙ୍କର ପାଇଁ ଜିଲ୍ଲା। ଉକ୍ତ ସଭାକୁ ଭାରତୀୟ ବଡ଼ମାଳ ପ୍ରତିରକ୍ଷା ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର ସଭାକୁ ପରିଚାଳନା କରିଥିଲେ। ସାଂସଦ ଯୋ ହେ ଶ୍ରୀମତୀ ସଙ୍ଗୀତା ସିଂ ଦେଉଜୀ ଆଇଥି, ଉନ୍ହୋନେ ହମକୁ ଆଶ୍ୱସ୍ତ କିଆ ହେ କି ଆପକେ ଡିଫେନ୍ସ ଇମ୍ପ୍ଲାଇଜ୍ କି ଯୋ ଭି ସମସ୍ୟାଏଁ ଆଏଙ୍ଗି ଆପ ଉନକୋ ହମାରେ ସାମନେ ଲାଇଏ, ହମ ସରକାରକେ ସାଥ ବାର୍ତ୍ତା କରେଙ୍ଗେ ଔର ଜହାଁ କହିଁ ଭି ଆପକୋ ଜରୁରତ ହୋଗି ଭହାଁ ପର ହମ ଆପକୋ ପୁରି ମଦଦ କରେଙ୍ଗେ, ଐସା ଉନ୍ହୋନେ ହମେ ଆଶ୍ୱାସନ ଦିଆ ହେ। ହମାରେ ସାରେ କାର୍ଯ୍ୟକର୍ତ୍ତା ବହୁତ ଖୁସ୍ ହେଁ, ବହୁତ ଉତ୍ସାହୀ ହେଁ कि चलो बहुत अच्छा हुआ है कि माननीय सांसद जी ने भी और माननीय महाप्रबंधक ने भी हमारे कार्यक्रम में शामिल होकर के हमारा गर्व बढ़ाया है। यही सभा रे कमिटी रो सभापति भरत माझी, संपादक हरिहर सिंह, एन एस नायडू, अरुण पटेल, काजल विश्वाल, एम जेड, मनोज शर्मा, प्रदीप कर, गोदावरी भोई, शत्रुघ्न शेलमा, एस के पाढ़ी, जे के रणा, सरोज मिश्र, संजीव मिश्र, ପିକେ ମହାପାତ୍ର, ଅନିଲ ବେହେରା, ରାଜେନ୍ଦ୍ର ଗୌଡ଼ଙ୍କ ସମେତ ସଂଘର ସମସ୍ତ ସଦସ୍ୟ ତଥା କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ 41 ଗୋଟି ପ୍ରତିରକ୍ଷା ବିଭାଗର ମଜଦୁର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।